नमस्कार ओडिशा प्राइम बुलेटिन को स्वागत करुछि मु बापी एबे देखिबा संपूर्ण खबर खबर आरंभ करिबा बड़ खबर हरिचंदनपुर थाना अंतर्गत टिगिरिया ग्राम एक अभावनीय घटना घटी माछ मरा को केन्द्र कर ग्रामर भिन्नक्षम युवक को पथर से छेची छेची हत्या कर मृतक हेले ग्रामर रामचंद्र पलई किछि दिन तले ग्रामर किछि युवक माछ मारिबा जाल बिछाइथिले से जालरु रामचंद्र किछि माछ नै जिबा होउछि हत्यार कारण रामचंद्र पलई गत काली राति रे साई भितर को जाइथिबा बेले युवक माने ताको संघबद्ध भाबे आक्रमण करी पत्थर रे मुह को छेचिथिले गुरुतर अवस्था रे परिवार लोके हरिचंदनपुर स्वास्थ्य केन्द्र रे भर्ती करथिले किंतु चिकित्सा दिन अवस्था रे तांकर मृत्यु होइथिला। खबर पाई पुलिस सबटी को जब्त करी घटना रे संपृक्त थिबा दुई जण को थाना रे अटक रखी अधिक तदंत चलाउथिबा जणा पडिछि। बलांगीर जिला खपराखोल थाना बेआईन दादन चालाण समय छड़ाउ करी तीन जन शिशु और दस जन दादन श्रमिक को उद्धार करी खपराखोल पुलिस। सूचना अनुजाई खपराखोल पुलिस खबर पाई लाठर ट्रेन स्टेशन एक मिनी ट्रक जगे किसी दादन श्रमिक चालाण होता जानी खपराखोल लाठर रास्ता बड़ गुर्जीभटा गाँ निकटे मिनी ट्रक अटकई ट्रक अटकई पचराउचरा कलापर जमापड़ा तेलेंगानार हाइद्राबाद को ईटा कम चालाण होता जमापड़ा चालन हो श्रमिक मैंने कैलाश भई कविता भई जंगलू भई सुते नायक अर्चना नायक राजु नायक संतोष नायक जयंती नायक विश्राम नायक चारुश्री नायक बोली जमापड़ी तेरे तीन जन शिशु को उद्धार कर बरगढ़ जिलार बोली जमापड़ी। स्थानीय गांधीनगर पड़ा एडीपीके होटेल बलांगीर ठारे वेब केबुल चैनल सांबादिक एक जरूरीकालीन बैठक अनुष्ठित हो जाएगी। यह बैठक में जिलार प्राय समस्त सांबादिक भाई माने योगदान दीथिले। यह बैठक में सांबादिक प्रति होता अत्याचार और खराब व्यवहार तथा आक्रमण प्रतिवाद कर परवर्ती पदक्षेप विषय आलोचना करा सर्वसम्मतिक्रमे एक संघ गठित होता। यह संघर ना आक्टिव जर्नालीस्ट संघ रखा बेले सभापति भाव सुशांत ठाकुर संपादक भाव प्रणय गड़त्या सहसभापति भाव धर्मेन्द्र कुमार रथ और कोषाध्यक्ष भाव चित्रसन बेहरा को मनोनीत कर। राष्ट्रीय कार्यकारिणी सदस्य तथा बांकी बीजेपी नेता श्रीजुक्त शुभ्रांशु मोहन पाढ़ी नेतृत्व में आज बांकी ब्लक्र ब्रह्मपुरा प्राथमिक नूतन स्वास्थ्य केन्द्र ठारे स्वच्छ भारत अभियान कर स्वास्थ्य केन्द्र परिसर को सफा कर संपूर्ण आवर्जना मुक्त करते स्थानीय अंचल जनसाधारण अनेक जोगद तेज पवित्र गांधी जयंती अवसर में स्वच्छ भारत अभियान बांकी विभिन्न अंचल में श्रीजुक्त पाढ़ी नेतृत्व में आरंभ होता बेले आगामी दिन में सफे कार्यक्रम को व्यापक कर। बांकी विजेपी पक्षर आम दल निर्देश अनुसार आम जो पक्ष था स्वच्छता पक्ष सेप्टेम्बर 15 अक्टोबर 2 थिला किंतु स्वच्छता पक्ष तो यहाँ हूँ रेगुलर तो कार्य 15 जो गोटे 15 दिनिया कार्यक्रम थिला किंतु आमर भारतीय जनता पार्टी कार्यकर्ता मानकर आम मानकर ये रही सबू जगार सब बेले वर्ष सारा कौटना कौटे आम कार्य कर लोक रखुं आम देखु कार्य करने भितर लोक मानते साधारण लोक आम पाँच आज आपर छक देखूँ आम न डाकि आम संपर्क ना लोक भी आम सहित झाड़ू धरले अलिया उठेले ये हूँ प्रभावर कारण तेनाली निश्चित भाव में लोक मेरे सचेतनता सृष्टि हो। केन्द्रापड़ा जिला डेराविश ब्लक अंतर्गत गोलराहाट पंचायत में प्रसिद्ध खुदुरुकुणी मेलन पालित हो जाए। यह दीर्घ 70 वर्ष धरी परंपरा अनुजाई राजराजुड़ा अमल भाईचारा संपर्क रखी पालन हो तेबे आ हिंदूर पर्व होते सुधा यह पर्व को हिंदू और मुसलमान भाई माने मध्य मौज मजलिस पर्वटी उपभोग करती। यह भाद्रव मास आरंभ पालन हो मासर शेष रविवार समाप्त होता है। प्रथम रविवार ठार झ व्रत रखी गाधुआटे बालुका मटी में मूर्ति कर हलदी तेल लगे गाधोई था गाधोवापर मटी मूर्ति को विभिन्न फूल पुष्पाजलि और निजर भाईर शुभकामना करती। राति में गाँव में खुदुरुकुणी ठारे ग्रामर समस्त कुआरी झील एकत्रित पूजापाठ कर तेज मसर शेष रविवार दिन ग्राम मध्य होता ठाकुराणी मेढ़ को विभिन्न फूल आलोकमा सुसज्जित एवं पिठापणा मंडा काकरा आदि भोग लग मंगलारूपी खुदुरुकुणी ठारे शुभ मनासी था। यापर बाजा बाण भसाणी में मिलन बाहर को बाहरी थाए विभिन्न ग्रामर 19 मेढ़ मान पर्यायक्रमे आसी था। भसाणी जात्रा को देखापी विभिन्न आड़ लोक मैंने आसी था और भरपूर मजा उठे था। ये भालुकुणी मेलनटी आमर एबेकार नुह ये राजा अमल चली आसी आम कुआरी झील मैंने ओषा करती भाद्रव मासर 5टा रविवार ओषा कराए आम भाई मानी मानसिक रखी ये ओषाटी कर भाई मान जीवन कमी सुरक्षित रोक झील मैंने सका सब भाद्रव मासर 5 पाड़ी आगे सका रविवार पोखरी कूल बालुका पूजा करूँ
ବାଲୁଙ୍ଗା ପୂଜା କରିସାରି ସନ୍ଧ୍ୟାରେ ଖୁଦୁରୁଣୀଙ୍କ ପାଖରେ ଫଳ ପିଠାପଣା ସବୁ ଭୋଗ କରାଯାଏ। ଆମର ମାଞ୍ଚବାଡ଼ି ଏଠି କରାଯାଏ ଏବଂ ଆମର ଡେରା ବିଶି କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ଏଇଟା ହେଉଛି ପ୍ରସିଦ୍ଧ ଓଷା ଏବଂ ଆମେ ଏଥିରେ ଆମେ ପାଞ୍ଚବାଡ଼ି ଓଷା ମଧ୍ୟରେ ଆମେ ଆମ ଘରମାନଙ୍କରେ ସବୁ କରିଥାଉ। ଆମର ସେଠି କୋଟି ଗୋଟିଏ ଲେଖା ଥାଏ ଏବଂ ଆମେ ସେଠି ଗଡ଼ିଆ କୂଳରେ ଆମେ ଆମର ବାଲୁଙ୍ଗା ପୂଜା କରିଥାଉ। ବାଲୁଙ୍ଗା ପୂଜା କରିସାରିବା ପରେ ଆମର ପାଞ୍ଚବାଡ଼ି ଶେଷ ବାଳି ଦିନ ଆମେ ଆମର ଆମ ଗାଁର ସମସ୍ତ ଲୋକମାନେ ପିଠାପିଣା ଆଣିକି ଦିଅନ୍ତି ଆମ ଏବଂ ପୂଜା ଯେଉଁ ଖୁଦୁରୁକୁଣୀ ମେଳନ ଆମ ଡେରାବିଶ ଅଞ୍ଚଳ ହେଉଛି ଦୀର୍ଘ 70 ବର୍ଷ ଧରି ଚାଲିଛି। ଆଜି ମଧ୍ୟ ଠିକ ଶୃଙ୍ଖଳିତ ଭାବେ ଆଜି କାର୍ଯ୍ୟକ୍ରମ ଆମ ମେଳନ ମା ଭଉଣୀମାନଙ୍କ ମେଳନ ଭାଇ ଭଉଣୀମାନଙ୍କ ମେଳନ ମାଉସୀ ମଉସାଙ୍କ ମେଳନ ଠିକ୍ ଭାବରେ ଏଠି ଚାଲିଛି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧାରୁ ଆଜି ଏହି ଅନୁଷ୍ଠାନ ଆହୁରି ବଢ଼ି ଚାଲିଛି, ଆଗାମୀ ଦିନରେ ଆହୁରି ବଢ଼ି ଚାଲିବ। ଡେରାବିଶ ବ୍ଲକର ଥାନା ଏରିଆ ଡେରାବିଶ ଥାନା ଏରିଆର ଯେଉଁ 19 ଭାଲୁକୁଣି ମେଢ଼ ବର୍ତ୍ତମାନ ପ୍ରସେସନ୍ ଚାଲିଛି। ତା'ର ଗତକାଲି ମଧ୍ୟରାତ୍ରରୁ ତାଙ୍କର ପୂଜା ସରି ଯାଇଥିଲା ଏବଂ 2 ପରେ ଆମର ଭସାଣୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଆଗରୁ ଯେଉଁ ବୈଠକ ନିଆଯାଇଥିଲା ଶାନ୍ତି କମିଟି ସହିତ IAC ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ନିଷ୍ପତ୍ତି ନିଆଯାଇଥିଲା। ରବିବାର ରାତିରେ ଖୁଦୁରୁକୁଣୀ ଓଷା ସରିଲା ପରେ ଝିଅମାନଙ୍କର ଓଷା ସରିଲା ପରେ ତାଙ୍କର ପ୍ରୋସେସନ୍ 19 ମେଢ଼ର ପ୍ରୋସେସନ୍ ଷ୍ଟାର୍ଟ ହୋଇଥିଲା, ଯେଉଁଟାକି ଆମର ରାତି 2 ଆରମ୍ଭ ହୋଇଥିଲା ଏବଂ ସକାଳ 9 ସୁଦ୍ଧା ତାଙ୍କୁ କୁହାହୋଇଥିଲା ସାରିବା ପାଇଁ। ଯାହା ହଉ ସେମାନେ ଭଲ କୋଅପରେସନ୍ କରିଛନ୍ତି ଦୁର୍ଗା କମିଟିବାଲା, ଦୁର୍ଗା କମିଟିର ପ୍ରେସିଡେଣ୍ଟମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ସେଥିପାଇଁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ 16 ଦିବସୀୟ ପୂଜା ଆରମ୍ଭ ହୋଇଯାଇଛି। ଶ୍ରୀ ଶ୍ରୀ ବିରଜା ଦେବୀଙ୍କ ଶାରଦୀୟ ଦୁର୍ଗା ପୂଜା ତଥା 16 ଦିବସୀୟ ପୂଜା ଆରମ୍ଭ ହୋଇ ଆଜି ଅଷ୍ଟମୀ ତିଥିରେ ମୂଳାଷ୍ଟମୀ ଦିନ ମା ବିରଜାଙ୍କ 16 ଦିବସୀୟ ପୂଜା ଆରମ୍ଭ ସହ ମାତୃକା ଘଟ ସ୍ଥାପନ ଓ ପରେ ପରେ ମାଙ୍କ ମହାସ୍ନାନ ଏବଂ ବେଶଲାଗି ନୀତି ସମ୍ପୂର୍ଣ୍ଣ ହୋଇଥିଲା। 16 ପୂଜାଯଜ୍ଞ ମଣ୍ଡପେ ଯଥାରୀତି ହୋମ ଆଦି ଆରମ୍ଭ ହୋଇଥିଲା। ଏହିଭଳି ଭାବେ ଯଥାରୀତି ପୂଜାଯଜ୍ଞ 16 ଦିବସ ଧରି ଚାଲିଥାଏ। ଗୌତମ ବୃଦ୍ଧ ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀଙ୍କର 150ତମ ଶାସ୍ତ୍ରୀ ଜୟନ୍ତୀ ପାଳନ ହୋଇଯାଇଛି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ମାଲ୍ୟାର୍ପଣ କରିବା ପରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସହର ପରିକ୍ରମା କରିଥିଲେ ଓ ପରେ ପରେ ସଂସ୍କୃତି ଭବନଠାରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଜୟନ୍ତୀ ପାଳନ ଅବସରରେ ଜିଲ୍ଲା ପରିଷଦର ସଭାପତି ନରେଶ ମହାନ୍ତି, ଜିଲ୍ଲା ପ୍ରକଳ୍ପ ଅଧିକାରୀ ବ୍ରଜଗୋପାଳ ଆଚାର୍ଯ୍ୟ, ଉପଜିଲ୍ଲାପାଳ ନାରାୟଣ ଧଳ, ଜିଲ୍ଲା ସୂଚନା ଅଧିକାରୀ ସନ୍ତୋଷ ସେଠୀ ପ୍ରଭୃତି ଅଧିକାରୀମାନେ ଉପସ୍ଥିତ ରହି ଗାନ୍ଧିଜୀଙ୍କ ଅମୂଲ୍ୟ ବାଣୀକୁ ବ୍ୟକ୍ତ କରିଥିଲେ। ଯାଜପୁର NSC କଲେଜଠାରେ ବୋମା ମାଡ଼ ହୋଇ ଛାତ୍ରଛାତ୍ରୀ ଭୟଭୀତ ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ NSC କଲେଜର ଛାତ୍ରୀ ନିବାସ ପାଚେରୀ ଉପରେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଏହି ସମୟରେ ଛାତ୍ରୀମାନେ ଭୟଭୀତ ହୋଇ ପଦାକୁ ପଳାଇ ଆସିଥିଲେ ଏବଂ ସଙ୍ଗେ ସଙ୍ଗେ ଯାଜପୁର ଥାନାକୁ ଜଣାଇଥିଲେ। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରୁଛି, ହେଲେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ନିର୍ବାଚନକୁ ପ୍ରତିରୋଧ କରିବା ପାଇଁ ଏପରି ଘଟଣା ଦୁର୍ବୃତ୍ତମାନେ ଭିଆଇଥିବା ସାଧାରଣରେ ଆଲୋଚନା ହେଉଛି। ତେବେ ପୋଲିସ ଘଟଣାର ତଦନ୍ତ କରି ଆସାମୀକୁ ଗିରଫ କରିବାକୁ ଚେଷ୍ଟା ଜାରି ରଖିଛି। ତେବେ ଏପଟେ NSC କଲେଜରେ ସାଇନ୍ ଡାଏ ଘୋଷଣା କରିଛନ୍ତି କଲେଜ ଅଧ୍ୟକ୍ଷ। ଛାତ୍ରଛାତ୍ରୀଙ୍କ ଠାରେ ଏନେଇ ଦେଖାଦେଇଛି ଅସନ୍ତୋଷ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ବାର୍ଷିକ ଉତ୍ସବ ମର୍ଷାଘାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଅଞ୍ଚଳର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମର୍ଷାଘାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଏକତ୍ରିତ ହୋଇ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ଆଦର୍ଶ ବିଷୟରେ ଆଲୋଚନା କରିବା ସହ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ମୁଖ୍ୟ ଅତିଥି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଆରମ୍ଭ କରିଥିଲେ। ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଯାଇଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମରେ। ଶନିବାର ସକାଳୁ ଛେଳିଗଡ଼ ଗ୍ରାମରେ ଦୁଇ ଭଉଣୀ କୂଅରେ ଡେଇଁ ଆତ୍ମହତ୍ୟା କରିଥିବା ଘଟଣା ପବନ ବେଗରେ ଚାରିଆଡ଼େ ଖେଳିଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଆର୍ ଉଦୟଗିରି ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ପୂରା କାହାଣୀ କ'ଣ ଥିଲା ଆସନ୍ତୁ ଦେଖିବା। ଗଜପତି ଜିଲ୍ଲାରେ ଚାଞ୍ଚଲ୍ୟ, ଅଭିଯୋଗକାରୀ ସାଜିଲେ ଖୋଦ୍ ଅଭିଯୁକ୍ତ, ପୋଲିସ ଆଗରେ କାନ୍ଦୁଥିଲେ କୁମ୍ଭୀର କାନ୍ଦଣା ଆଉ କରୁଥିଲେ ସୁନ୍ଦର ନାଟକ। ନିଜ ଦୁଇ ଝିଅଙ୍କୁ ବିଷ ପିଆଇ ମାରିବା ପରେ ଫିଙ୍ଗି ଦେଇଥିଲେ କୂଅ ଭିତରକୁ, ଆଉ ଏସବୁର ମାଷ୍ଟର ମାଇଣ୍ଡ ହେଉଛି ଭିଣୋଇ।
ଏଭଳି ଏକ ଲୋମ ହର୍ଷଣକାରୀ ହତ୍ୟା ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉଦୟଗିରି ଥାନା ଅନ୍ତର୍ଗତ ଛେଳିଗଡ଼ ଗ୍ରାମରେ। ତାରିଖ 29/9/2018, ସମୟ ସକାଳ 6:00। ଛେଳିଗଡ଼ ଗ୍ରାମରେ ବିଜୁଳି ପରି ଖବର ଚାରିଆଡ଼େ ବ୍ୟାପିଗଲା। ପ୍ରମୋଦ ଆଚାର୍ଯ୍ୟଙ୍କ ଦୁଇ ଝିଅ କୂଅକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଦମକଳ ବାହିନୀ ଆସିବା ସହ ପୋଲିସ ଆସି ଶବକୁ ଜବତ କରି ଘଟଣାର ତଦନ୍ତ ମଧ୍ୟ କଲା। ଏପଟେ ପୋଲିସ ଆଗରେ ବାପା ପ୍ରମୋଦ ଆଚାରୀ ଓ ମା ବି ରାଜେଶ୍ୱରୀ ଆଚାରୀ ନାଟକ କରି ଚାଲିଥିଲେ, ଆଉ ଦୋଷ ଲଦି ଚାଲିଥିଲେ ନିଜ ବଡ଼ ଜ୍ୱାଇଁ ଗଣେଶଙ୍କ ଉପରେ। ହେଲେ ପୋଲିସର ସନ୍ଦେହ ଆଖିରୁ ଦୂରକୁ ଯାଇପାରିନଥିଲେ ଅଭିଯୁକ୍ତ। ଘଟଣାର ଘଟିବା ଦୁଇ ଦିନ ପରେ ଅର୍ଥାତ 1/10/2018 ତାରିଖ ଦିନ ହଠାତ୍ ପୋଲିସ ଉଠାଇ ନେଇଥିଲା ବାପା ମା, ଆଉ ତାପରେ ଯାହା ସବୁ ସାମ୍ନାକୁ ଆସିଲା ତାହା ଆପଣ ଶୁଣିବି ଚକିତ ହୋଇଯିବେ। ଛେଳିଗଡ଼ ଗ୍ରାମର ପ୍ରମୋଦ ଆଚାରୀଙ୍କ 5ଟି ଝିଅ ଥିବାବେଳେ ବଡ଼ ଝିଅ ବାପା ମାଆଙ୍କ ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିଛନ୍ତି। ଦ୍ୱିତୀୟ ଝିଅ ଗଞ୍ଜାମ ଜିଲ୍ଲାରେ ବାହା ହୋଇଥିବା ବେଳେ ଚତୁର୍ଥ ନମ୍ବର ଝିଅ ଭଲ ପାଇ ନିଜ ଗ୍ରାମରେ ଗଣେଶ ସାହୁଙ୍କୁ ବାହା ହୋଇଥିଲେ। ହେଲେ ତୃତୀୟ ନମ୍ବର ଝିଅ ସ୍ୱପ୍ନାଙ୍କର ଭୁବନେଶ୍ୱରରେ ବାହାଘର ଠିକ ହୋଇଥିଲା, ଆଉ ସେହି ବାହାଘର ଭାଙ୍ଗିବା ପାଇଁ ଗଣେଶ ସାହୁ ସ୍ୱପ୍ନାଙ୍କ ଭାବି ଶ୍ୱଶୁର ଘରକୁ ଫୋନ୍ରେ ସ୍ୱପ୍ନାଙ୍କର ଅନ୍ୟ ପୁଅ ସାଙ୍ଗରେ ସମ୍ପର୍କ ଥିବା କହିବା ସହ ସ୍ୱପ୍ନାଙ୍କର ନଗ୍ନ ଫଟୋକୁ ଭାଇରାଲ କରିଥିଲେ। ପରେ ଏହାକୁ କେନ୍ଦ୍ର କରି ସ୍ୱପ୍ନାଙ୍କର ବାହାଘର ଭାଙ୍ଗିଯାଇଥିଲା, ଯାହାଫଳରେ ସ୍ୱପ୍ନାଙ୍କର ବାପା ଓ ମା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ରାତିରେ ଖାଇବା ସମୟରେ ବାପା ପ୍ରମୋଦ ଓ ମା ବି ରାଜେଶ୍ୱରୀ ଆଚାରୀ ଏକ ବିଷ ବୋତଲ ଆଣି ସ୍ୱପ୍ନା ଏବଂ ସାନ ଝିଅ କିରଣକୁ କହିଥିଲେ, ଯଦି ନ ପିଅ ଆମେ ନିଜେ ପିଇବୁ ବୋଲି କହିବାରୁ ଦୁଇ ଭଉଣୀ ବିଷ ପିଇ ମରିଯାଇଥିଲେ। ତେବେ ବାପା ମା ଘଟଣାକୁ ଲୁଚାଇବାକୁ ଯାଇ ଝିଅ ଦୁଇଙ୍କୁ ଘର ଆଗ କୂଅରେ ପକାଇ ସକାଳୁ ପୋଲିସ ଆଗରେ ମିଛ ବଖାଣିଥିଲେ। ତେବେ ପାରିପାର୍ଶ୍ୱିକ ସ୍ଥିତି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅନୁଧ୍ୟାନ କରି ପୋଲିସ ବାପା ଓ ମାଆଙ୍କୁ ଗିରଫ କରି ପଚରା ଉଚରା କରିବା ପରେ ଏକ ଅଳିଆ ଗଦାରେ ବିଷ ବୋତଲ ପକାଇଥିବା ବାପା ସ୍ୱୀକାର କରିଥିଲେ। ପୋଲିସ ବିଷ ବୋତଲ ଜବତ କରିବା ସହ ଅଡିଓ କ୍ଲିପ୍ ଜବତ କରି ବାପା ଓ ମାଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରେ ଏସବୁର ମାଷ୍ଟର ମାଇଣ୍ଡ ସାଜିଥିବା ନିଜ ଭିଣେଇ ଗଣେଶଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର ଓ ଆର୍ ଉଦୟଗିରିରୁ ନାରାୟଣ ପାଇକ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଧାରଣା ଦେଇଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆହ୍ୱାନରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଅନଶନରେ ବସିଛନ୍ତି। ତେବେ ଓଡ଼ିଶାର ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଆହ୍ୱାନରେ ଚାଲିଥିବା ଗଣଧାରଣା 48 ଦିନରେ ପହଞ୍ଚିଛି, ତଥାପି ଦାବି ପୂରଣ ଦିଗରେ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଗାନ୍ଧୀଙ୍କ ଜୟନ୍ତୀରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆମେ ଦୀର୍ଘ 49 ଦିନ ହେଲା ମିଳିତ କଲେଜ ଶିକ୍ଷକ ସ୍କୁଲ କଲେଜ ଶିକ୍ଷକ ମଞ୍ଚ ଧାରଣାରେ ବସିଛୁ ଭୁବନେଶ୍ୱରରେ, ଏବଂ ଆମର ପୂର୍ଣ୍ଣ ଚାକିରି 47 ପୂର୍ଣ୍ଣ ଅନୁଦାନ ଦାବିରେ ଆମେ ଭୁବନେଶ୍ୱରରୁ, ଗ୍ରାମ ପଞ୍ଚାୟତରୁ, ବ୍ଲକ ହେଡ଼କ୍ୱାର୍ଟରରୁ ଏବଂ ଜିଲ୍ଲା ଦପ୍ତର ଆଗରେ ଆମେ ଧାରଣାରେ ଅଛୁ ଆମ ନିଜ ନାର୍ଯ୍ୟଦାନ ପାଇଁ, ପେନ୍ସନ୍ ପାଇଁ, ଆମର ହକ୍ ଲଢ଼େଇ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଆର୍ଡିପଲ୍ଲୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅଶ୍ଳୀଳ ଭାଷାରେ ଗାଳି ବୁଲସ କରି ମାଡ଼ ମାରିବାକୁ ନେଇ ମହିଳାମାନେ ପଟାମୁଣ୍ଡାଇ ଥାନାରେ ଧାରଣାରେ ବସିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମସଭା ଚାଲିଥିବା ବେଳେ ହଳଧରପୁର ଗାଁର ପାଣିର ସମସ୍ୟା ନେଇ ମହିଳାମାନେ କହିଥିବାରୁ ସମିତି ସଭ୍ୟ ଶ୍ରୀକାନ୍ତ ସାହୁ ଓ ତାଙ୍କ ସମର୍ଥକମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମହିଳାମାନଙ୍କୁ ମାଡ଼ ମାରିଥିଲେ। ତାର ପ୍ରତିବାଦରେ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ ପଟାମୁଣ୍ଡାଇ ପୋଲିସ ପହଞ୍ଚି ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ପ୍ରତିନିଧିମାନଙ୍କୁ ତାଲା ଭାଙ୍ଗି ଉଦ୍ଧାର କରିଥିଲା। ସମିତି ସଭ୍ୟ ଶ୍ରୀକାନ୍ତ ସାହୁ ଓ ତାଙ୍କ ସମର୍ଥକମାନଙ୍କୁ ଗିରଫ କରିବା ଦାବିରେ ଶତାଧିକ ମହିଳାମାନେ ପଟାମୁଣ୍ଡାଇ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବେଣାକନ୍ଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେଣାକନ୍ଦାଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସ୍ମୃତିଚାରଣ ସଭା ସହ କ୍ଲଷ୍ଟରସ୍ତରୀୟ ସୁରଭି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହରେକୃଷ୍ଣ ଭୂୟାଙ୍କ ପ୍ରଦତ୍ତ ଅର୍ଥରେ ବିଦ୍ୟାଳୟ ପରିସରରେ ବିକଶିତ ଉଦ୍ୟାନ ମଧ୍ୟରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଇଁ ଦିବାକର ମୈତି ଅର୍ଥରାଶି ପ୍ରଦାନ କରିଥିଲେ। ଆଜି
ପରିବେଷିତ ହେମନ୍ତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାନେତ୍ରୀ ସ୍ମୃତି ରେଖାଗିରି ଏବଂ ପ୍ରଧାନ ଶିକ୍ଷକ ସୁଭ୍ରାନ୍ ଶେଖର ଗିରି ଉପସ୍ଥିତ ଥିଲେ। ଏହାପରେ ନରେନ୍ଦ୍ରନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭାଟେଣୀ କ୍ଲଷ୍ଟରର ସୁରଭି ଉତ୍ସବ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କୁଳିଆ ଆର୍ଏମ୍ସି ପଡ଼ିଆରେ ବିଜୁ ଯୁବ ବାହିନୀର ମହାସମାବେଶ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ ସମାବେଶରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା କୁନା ତ୍ରିପାଠୀ, ନିଶ୍ଚିନ୍ତକୋଇଲ ବ୍ଲକ ଅଧ୍ୟକ୍ଷ ସବିତା ଓଝା, ଯୁବ ବିଜେଡ଼ି ସଭାପତି ଅଶୋକ ଓଝା ଓ ବିଜୁ ଯୁବ ବାହିନୀର ସମସ୍ତ କର୍ମକର୍ତ୍ତାଙ୍କ ସହ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଅତିଥିମାନେ ମଞ୍ଚରେ ଯୁବ ବାହିନୀ ସଂଗଠିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ବାର୍ଷିକ ଉତ୍ସବ ମର୍ଷାଘାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ଅଞ୍ଚଳର ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମର୍ଷାଘାଇ ଉଚ୍ଚ ବିଦ୍ୟାଳୟ ପରିସରରେ ଏକତ୍ରିତ ହୋଇ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଓ ଆଦର୍ଶ ବିଷୟରେ ଆଲୋଚନା କରିବା ସହ ଗାନ୍ଧୀଙ୍କ ଦେଶରେ ଅନୁପ୍ରାଣିତ ହେବା ପାଇଁ ମୁଖ୍ୟ ଅତିଥି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଛାତ୍ରଛାତ୍ରୀମାନଙ୍କୁ ବୁଝାଇ କହିଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବଟିକୁ ଆରମ୍ଭ କରିଥିଲେ। ବାପୁଜୀଙ୍କ ଜନ୍ମବାର୍ଷିକରେ ମର୍ଷାଘାଇ କରସିଂହ ଛକଠାରୁ ଜୁଣ ଛକ ପର୍ଯ୍ୟନ୍ତ ଯୁବ ଗଣଦୌଡ଼ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଧ୍ୟାୟକ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ଗଣଦୌଡ଼ ଓ ପଦଯାତ୍ରା ମର୍ଷାଘାଇ କରସିଂହ ଛକରୁ ବାହାରି ଜୁଣ ଗ୍ରାମ ପରିକ୍ରମା କରିବା ପରେ ଜୁଣ ଛକଠାରେ ଥିବା ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଯାତ୍ରାରେ ବିଜୁ ଜନତା ଦଳର ହଜାର ହଜାର ସମର୍ଥକଙ୍କ ସହ ବିଜୁ ଜନତା ଦଳର ଲୋକସମ୍ପର୍କ ପଦଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ଆଜି ନୂଆପଡ଼ା ଜିଲ୍ଲା ସଦର ମହକୁମାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଗଠନ ତରଫରୁ ଧାରଣା ଦିଆଯାଇଛି। ଚାଷୀ ମୂଲିଆଙ୍କ ନ୍ୟାର୍ଯ୍ୟ ଅଧିକାର ଦାବି ପାଇଁ କେଶବ ବେହେରାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଚାଷୀ ଏକତ୍ରିତ ହୋଇ ଅହରାତ୍ର ଗଣଧାରଣା ଦେଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା ଚାଷୀଙ୍କ ଜମିରେ ପାଣି ଯୋଗାଇବାର ଦୃଢ଼ ପ୍ରତିଶ୍ରୁତି ଦିଆଯିବା ସହ ଚାଷୀଙ୍କ ବୟସ କ୍ରମେ 18ରୁ 69 ବୟସର ଚାଷୀଙ୍କୁ ସମଭିତ୍ତିକ ଭତ୍ତା ପ୍ରଦାନ କରାଯାଉ ଏବଂ 60 ବର୍ଷ ବୟସ ପରେ ବାଧକ ପେନ୍ସନ୍ ବ୍ୟବସ୍ଥା ଓ ଚାଷୀଙ୍କୁ କ୍ଷତିପୂରଣ ଭଳି 9 ଗୋଟି ଦାବି ରଖିଛନ୍ତି। ଏହି ଅନଶନକୁ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, କଂଗ୍ରେସ ଜିଲ୍ଲା ସଭାପତି ଘାସିରାମ ମାଝି, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ବାଡ଼ି ପ୍ରମୁଖ ଏହି ଗଣଧାରଣାକୁ ସମର୍ଥନ କରିଥିଲେ। ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଯେ ପ୍ରତି ଚାଷୀର ଚାଷ ଜମିରେ ପାଣି ଦିଆଯାଉ ଏବଂ ଚାଷୀ ଯେହେତୁ ଦେଶ ଗଠନରେ ଚାଷୀର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଏଣୁ ଚାଷୀକେ ପେନ୍ସନ୍ ଦେବାର ବ୍ୟବସ୍ଥା କରାଯାଉ ଏବଂ ଚାଷୀମାନଙ୍କେ ତାର ପରିଶ୍ରମିକ ଚାଷୀମାନଙ୍କେ 18ରୁ 59 ବର୍ଷ ଭିତର ଚାଷୀମାନଙ୍କେ ଯେନ୍ମାନେ ପରିଶ୍ରମ କରୁଛନ୍, ଦେଶକେ ଅନାଜ ଯୋଗାଉଛନ୍, ଦେଶକେ ଶକ୍ତିଶାଳୀ କରୁଛନ୍, ସେ ଚାଷୀମାନଙ୍କେ କୌଣସି ପ୍ରକାର ଶ୍ରମିକ ହିସାବରେ, ଶ୍ରମ ଭିତ୍ତିକ ହିସାବରେ କିଛି ଭତ୍ତା ଦେବାର ବ୍ୟବସ୍ଥା କରାଯାଉ। ନୂଆପଡ଼ା ଜିଲ୍ଲା ଯୋଗ ଜଳସେଚନ ପ୍ରକଳ୍ପ ପୋତର ଡ୍ୟାମ୍ର ପାଣି ପଞ୍ଚାୟତର ବିଭାଗୀୟ ଅଧିକାରୀ ଓ ପାଣି ପଞ୍ଚାୟତ ଶୀର୍ଷ କମିଟିର ସଭାପତି ରାଜେଶ ନିଗମଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର ଅଭିଯୋଗ ନେଇ ଯୋଗେଶ୍ୱର କୃଷକ ମଞ୍ଚ ଚାଷୀମାନେ ଜଳସେଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାର ପ୍ରତିବାଦରେ ଆଜି ପାଣି ପଞ୍ଚାୟତ ଶୀର୍ଷ କମିଟିର ସଭାପତି ରାଜେଶ ନିଗମ ଜଳସେଚନ ବିଭାଗର ଡାକ ବଙ୍ଗଳାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ କିଛି ବ୍ୟକ୍ତି ବିଶେଷ ରାଜନୈତିକ ସ୍ୱାର୍ଥ ପାଇଁ ପାଣି ପଞ୍ଚାୟତର ଚାଷୀମାନଙ୍କୁ ତାଙ୍କ ବୀମା ରାଶି ପ୍ରଦାନ ଦାବିରେ ମିଥ୍ୟା ପ୍ରତିଶ୍ରୁତି ଦେଇ ନିରୀହ ଚାଷୀମାନଙ୍କୁ ବ୍ୟବହାର କରି ଆନ୍ଦୋଳନ କରିଥିଲେ। ଏହି ଅଭିଯୋଗର ତଦନ୍ତ ପରେ ଯେଉଁ ବ୍ୟକ୍ତିବିଶେଷମାନେ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣିଛନ୍ତି ତାଙ୍କ ନାଁରେ ସେ କୋର୍ଟରେ ମାନହାନୀ ମକଦ୍ଦମା ଦାୟର କରିବେ ବୋଲି ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଧନୀ ସାହୁ ସମେତ ପାଣି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତ 20ଟା ପାଣି ପଞ୍ଚାୟତ ଏକରୁ ଧରିକି 20 ପର୍ଯ୍ୟନ୍ତ ସମସ୍ତ ପାଣି ପଞ୍ଚାୟତରେ ଆମର କାମ ହେଉଛି। ଯେଉଁଠି ଯେତିକି ଦରକାର ଆମେ ଯାହା ଦରକାର କଲେ ଆମେ ଟୋଟାଲ ଟେଲ୍ ପର୍ଯ୍ୟନ୍ତ ପାଣି ଦେଇପାରିବା ସେ ଅନୁସାରେ ଆମେ ପ୍ରୋଭିଜନ ରଖିକିରି କାମ କରୁଛୁ। ଆଉ ଏତେ ତ ଆମ ପାଖରେ ଆଲଟମେଣ୍ଟ ନାହିଁ, ଯାହା ସ୍ୱଳ୍ପ ଆଲଟମେଣ୍ଟ ଭିତରେ ଆମେ ପୁରା କେନାଲକୁ ମେଣ୍ଟେନାନ୍ସ କରିକିରି ସମସ୍ତ କେନାଲର ଟେଲ୍ ପର୍ଯ୍ୟନ୍ତ ଆଉ ସମସ୍ତ ଆୟକଟକୁ ଆମେ ପୂର୍ଣ୍ଣମାତ୍ରାରେ ପାଣି ଦେଉଛୁ ଆଉ ଦେଇ ବି ଆସୁଛୁ, ଆଗକୁ ବି ଦେଉଛୁ। କାଲି ମୋର ଏଗେନଷ୍ଟରେ ଯେନ୍ ମିଥ୍ୟା ଅଭିଯୋଗୀମାନେ କରିଥିଲେ ମୋ ନାଁରେ ଜମି ନାନ କି ସେ କିଛି ତାଙ୍କର ଜମି ନାନ ସେ ସେନର ମେମ୍ବର ହେଇକରି ଏପେକ୍ସ ଚେୟାରମ୍ୟାନ୍ ଦୁଇ ଥର ହେଇଛନ୍। ତ ପାଣି ପଞ୍ଚାୟତ ନିୟମ ଅନୁସାରେ ଯେନ୍ତା ମେମ୍ବର ହେବାର କଥା ମୁଇଁ ହେଇଛେନ୍ ମେମ୍ବର, ଆଉ ମୋର ଜମି ଅଛେ, ମୋର ପରିବାରର ଜମି ଅଛେ, ସେ ହିସାବରେ ମୁଇଁ ନମିନେଟ୍ ହେଇକରି ସେନୁ ହେଇଛେ। ଆଉ ଭୋଟର ଲିଷ୍ଟରେ ମୋର ନାଁ ଅଛେ, ଭୋଟର ଲିଷ୍ଟରେ ନାଁ ଅଛେ, ତା ଲାଗି ମୁଇଁ ଆଜି ପ୍ରେସିଡେଣ୍ଟ ହେଇଛି।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।